ଆପଣମାନଙ୍କୁ ପୁଣି ସେଇ ଗୋଟିଏ ଜିନିଷ ଦେଖିବାକୁ ପୁଣି ଆଜି ଆଣିଛି। 3-4 ଦିନ ପରେ ପୁଣି ସେଇ ଡୁପ୍ଲିକେଟ୍ ରସଗୋଲା। ଦେଖିବା ଆଜି ତା'ର ହାଲତ କ'ଣ ହେଇଛି। ବାহ, ଆଜି ବି ଇଏ ସତେଜ, ସତେକି କାଲି ରାତିରେ ତିଆରି ହେଇଛି। ଓକେ, ଇଏ ହେଇଗଲା 3 ଦିନର ରସଗୋଲା। ଶିରା ବି ଚମ୍ପିଆନ୍, ରସଗୋଲା ବି ଟିକିଏ ମଳିନ ପଡ଼ିନି, ଟିକିଏ ବି ରସଗୋଲା ମଳିନ ପଡ଼ିନାହିଁ। ଇଏ ହେଲା କେତେ 3 ଦିନ ନୀଳାଦ୍ରି ବିଜୟଠୁ ଆଜି ପର୍ଯ୍ୟନ୍ତ ହିସାବ କରିଦେବେ ଯେତିକି ଦିନ ହେଲା ମୁଁ କିଣିଥିଲି, ତା ପୂର୍ବରୁ ସେତିକି ହେଇଥିବ ନା। 3-4 ଦିନର ରସଗୋଲା ହେଇଗଲା ପୁରା ସତେଜ। ଆକୁ ଆପଣ ଡୁପ୍ଲିକେଟ୍ ରସଗୋଲା କହିପାରିବେ କି ପ୍ଲାଷ୍ଟିକ୍ ରସଗୋଲା କହିପାରିବେ। ମୁଁ ଭିଡ଼ିଓ ଛାଡ଼ିବାର କାରଣ ଏଇଥିପାଇଁ ଯେ ଲୋକ ସଚେତନ ହେବେ, ଜାଗ୍ରତ ହେବେ। କିନ୍ତୁ ଯଦି ମୁଁ ୟୁଟ୍ୟୁବରେ ଗୋଟେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ନଙ୍ଗଳା ନାଚ ଛାଡ଼ିଥାନ୍ତି, ବୋଧେ ଲୋକ ଦେଖିଥାନ୍ତେ। ହେଲା କି ଏଇଟା ଗୋଟେ କେଡ଼େ ବଡ଼ କଥା, ଖାଇବା ଜିନିଷର ଅପବ୍ୟବହାର। ଏଇଟା ତୁମ ଛୁଆ ପିଲାମାନେ ଖାଇବେ, କିନ୍ତୁ କାହାର ଧ୍ୟାନ ନାହିଁ। ଆଉ ଗୋଟେ ସଚେତନ ନାଗରିକ ହିସାବରେ କାହାର ମଙ୍ଗଳ ଯିଏ ଚାହିଁବ, ସମସ୍ତଙ୍କ ମଙ୍ଗଳ ଯିଏ ଚାହିଁବ, ସିଏ ଆଗ ନାମଟା ନେବ। ମୁଁ ବାସ୍ ଏତିକି ହିଁ କରିପାରିବି। ଯଦି କିଏ ମାନ୍ୟଗଣ୍ୟ ବ୍ୟକ୍ତି କିଏ ଏହାର ପର୍ଦ୍ଦାଫାଶ କରିବାକୁ ଚାହିଁବେ, ମୁଁ ସପୋର୍ଟ କରିପାରିବି, କିନ୍ତୁ ମୋ ଦେହରେ ଏତେ ବଳ ନାହିଁ ଯେ ଆ ବିରୁଦ୍ଧରେ ମୁଁ ଲଢ଼ିପାରିବି। ହଉ, କେତେ ଦିନ ରହୁଛି ତଥାପି ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ 10 ଦିନ ଭାବିଛି ରଖିବି। ଆଜି ବି ଏ ରସଗୋଲା ପୁରା ସେମିତି ଗୋଲ ଆଉ ପୁରା ଉତ୍ତମ, ସତିକି କାଲି ରାତିରେ ତିଆରି ହେଇଛି। ମାନିବାକୁ ପଡ଼ିବ ୟାକୁ, କ'ଣ ହେଇଗଲା ଦୁନିଆ। ହଉ, ଜୟ ଜଗନ୍ନାଥ।